ମାଙ୍କଡ କଣ କଲା ନା ଗୋଟେ ପିଠାକୁ ଭାଗ କଲା। ଗୋଟେ ପିଠା ବଡ ଭାଗ କଲା ଆଉ ଗୋଟେ ପିଠା ଛୋଟ ଭାଗ କଲା। ଦି ତଳେ ଯଦି ଦି ପଟ ରଖିଲା ହେଲେ ଗୋଟେ କଣ ହବ ଦିଟା ଯାକ ସାଇଡ ସମାନ ହବ। ଗୋଟେ ସାନ ହେଲା ଗୋଟେ ବଡ ହେଲା। ତାପରେ ବି ଦୁଇ ଜଣ ବିଲେଇ ମାଡ କଲେ କହିଲେ ଆମେ ମୁଁ ବଡ ପିଠା ଖାଇବି ସେ କହିଲା ମୁଁ ବଡ ପିଠା ଖାଇବି। ତ ବିଲେଇ କଣ ମାଙ୍କଡ କଣ କଲା ନା କହିଲେ ନାଇଁ ନାଇଁ କେହି ବି ମାଡ ଗୋଳ ହୁଅନି। ସେ ବଡ ପିଠାରୁ ପୁଳାଏ ଖାଇଦେଲା। କଣ ହେଲା ବଡ ପିଠାଟା ସାନ ହେଇଗଲା। ଆଉ ଥରେ ତାକେ ଦି ଜଣ ମାଡ ଗୋଳ ହେଲେ ପୁଣି ତଳେ ସେ ମାପିଲା ପରେ ପୁଣି ସାନ ବଡ ହେଲା। ସାନ ବଡ ମାଡ ଗୋଳ ହେଲେ ବିଲେଇ ଦି ଜଣ କହିଲେ ଆମେ ମୁଁ ପିଠା ଖାଇବି ଆଗ ବଡ ପିଠା। ଗୋଟେ ବିଲେଇ କହିଲା ଆଉ ଗୋଟେ ବିଲେଇ କହିଲା ମୁଁ ବି ଖାଇବି। ମାଙ୍କଡ କଣ କହିଲା ନାଇଁ ନାଇଁ ମୁଁ ଆଉ ଥରେ ଭାଗ କରିବି। କଣ କହିଲା ମାଙ୍କଡ ଆଉ ଥରେ ଭାଗ କରିବି। ସେ କଣ କଲା ନା ସେ ଯୋଉ ପିଠାରୁ ଆଉ ପୁଳାଏ ଖାଇଦେଲା। ହେଲେ ଏମିତି ମାଙ୍କଡ ପୁଳାଏ କରିକି ସବୁ ପିଠା ଖାଇଦେଲା। କଣ କହିଲା ପୁଳାଏ ସବୁ ଯାକ ପିଠା ଖାଇଦେଲା। ଖାଇଲା ପରେ ଦୁଇ ବିଲେଇ ଦେଖିଲେ ଯେ ଘରେ କିଛି ବି ପିଠା ନାହିଁ ଆଉ ଗୋଟେ ବି ପିଠା ନାହିଁ। ମାଙ୍କଡ ତ ଖାଇଦେଲାନି ଆଉ କଣ ରହିବ। ମାଙ୍କଡ କଣ ଏମାନଙ୍କୁ ଦେଖିକି ମାଙ୍କଡ ଗଛ ଉପରୁ ଚଢିଗଲା। କଣ କଲା ମାଙ୍କଡ ଗଛ ଉପରୁ ଚଢିଗଲା। ହେଲେ ଏମାନେ ଦିଟା ବିଲେଇ କଣ ଖାଇବେ ଆଉ କଣ ଅଛି ଏମାନେ ଖାଇବେ ଯେ କିଛି ନାହିଁ। ହେଲେ ଏମାନେ କଣ ଭାବିଲେ ଆମେ ଦୁଇ ଜଣଙ୍କ ମାଡ ଗୋଳରେ କାହାର ଏଥିରେ ଲାଭ ହେଲା। ବିଲେଇ ଦୁଇ ଜଣଙ୍କ ଭିତରେ ମାଡ ଗୋଳରେ କାହାର ଲାଭ ହେଲା ମାଙ୍କଡର ଲାଭ ହେଲା। କାହିଁକି ଏମାନେ ଦୁଇ ଜଣ ମାଡ ଗୋଳ ହେଲେ ମାଙ୍କଡ ଖାଇଦେଇ ପଳେଇଲା। ଏମାନେ ଯଦି ଭାଗ କରିକି ନିଜେ ଭାବିକି ଖାଇଥାନ୍ତେ ତାହେଲେ ନିଜେ ପିଠା ଖାଇଦେଇଥାନ୍ତେ। ମାଡ ଗୋଳ ହେଲେ ମାଙ୍କଡ ଆସିଲେ ମାଙ୍କଡ ଖାଇଦେଇକି ଗଲା ହେଲେ। ହେଲେ ଏଥିରେ ଆମେ କଣ ଶିଖିଲେ ପିଲାମାନେ କହିଲା ଏହା ଶିଖିଲେନି। ଆମେ ଶିଖିଲେ ଯେ ଦୁଇ ଜଣ ଭିତରେ ଝଗଡା ହେଲେ ତୃତୀୟ ଲୋକର ଲାଭ ରହୁଛି। କଣ ହଉଛି ଲାଭ ରହୁଛି। ପିଲାମାନେ ସମସ୍ତେ ମନେ ରଖ କେବେ ବି ନିଜ ନିଜ ଭିତରେ କଳି କରିବ ନାହିଁ। କଣ କରିବ